ହେମନ୍ତୀ, ନୀଳଚନ୍ଦ୍ରର ଉପତ୍ୟକା, ଇଲାବୃତ, ସାତ ତାରାର ଦ୍ୱୀପ, ସରୀସୃପ, ଅନ୍ୟ ଏକ ଅସରପି, ପୋହଳା ଦ୍ୱୀପର କଥା, କବିତା ସଂକଳନ ସହ ପ୍ରଥମ ପ୍ରେମ, ବଳପୁରୁଷ, ଆରଣ୍ୟ ରାତ୍ରି ଭଳି କଳ୍ପ ସଂକଳନର ରଚୟିତା କବି ବିନୋଦ ଚନ୍ଦ୍ର ନାୟକ 1919 ସେପ୍ଟେମ୍ବର ମାସ 2 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାର ତେଲିପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିବା ବିନୋଦ ଚନ୍ଦ୍ର ନାୟକ ପିଲାଟି ବେଳରୁ ତାଙ୍କର ସାରସ୍ୱତ ସାଧନା ଦେଖାଇଥିଲେ। ଏଣୁ ଏଭଳି ଜଣେ କବିଙ୍କ 105ତମ ଜୟନ୍ତୀ ଉତ୍ସବରେ ଭାଗ ନେଇ ନିଜକୁ ଧନ୍ୟ ମନେ କରୁଛୁ ବୋଲି କହିଛନ୍ତି ସାହିତ୍ୟିକ। ତେଲିପାଲି ଗ୍ରାମରେ ଗୋଟେ ଆମର ମହାନ କବି ଡକ୍ଟର ବିନୋଦ ଚନ୍ଦ୍ର ନାୟକଙ୍କର 105ତମ ଜନ୍ମତିଥି ଆମେ ଏଠି ପାଳନ କଲୁ। ତ ଏଠାରେ ଆମର ଯେଉଁ ଟ୍ରଷ୍ଟଟା ଗଠନ ହେଇଛି ସେମାନଙ୍କର ଯେଉଁ ଗୁଡ଼ାକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚାହୁଁଛନ୍ତି ସେଗୁଡ଼ାକରେ ଆମର କବିଙ୍କର ସ୍ମୃତି ରଖିବା ପାଇଁ ଯାହା ସମ୍ଭବ ଆମ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଆମେ ପ୍ରୋଭାଇଡ଼ କରିବୁ। ପ୍ରଶାସନକୁ ଆମେ ଯାଇକିରି କହୁଛୁ କିଛି ସାହାଯ୍ୟ ଦେଲେ ଆମେ ଏ ଗାଁ ତେଲିପାଲି ତାଙ୍କର ସ୍ମୃତିପୀଠଟାକୁ ଉନ୍ନତି ମାର୍ଗରେ ଯିବ, ବିକାଶ ହେବ। ତାଙ୍କର କବି ଏତେ ସମୃଦ୍ଧି କବି ଥିଲେ, ତାଙ୍କ ସମୃଦ୍ଧି ଆମେ ଅତ୍ୟୁକ୍ତି କରିପାରିବୁନି, କାହିଁକି ସେ ବହୁତ ଜ୍ଞାନୀ ଥିଲେ। ଜନ୍ମ ଜୟନ୍ତୀ ଉତ୍ସବରେ କବିଙ୍କ ପୈତୃକ ଗ୍ରାମ ତେଲିପାଲିର ବିନୋଦ ନାୟକ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ସଦର ଉପଜିଲ୍ଲାପାଳ ଦାଶରଥୀ ସରାବୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ନିଜର ସାରସ୍ୱତ ସାଧନ ପାଇଁ ଲେଖିଥିବା କବିତା ସଂକଳନ ସରୀସୃପ ପାଇଁ 1970 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏହାସହ ଓଡ଼ିଶା ସରକାରଙ୍କ ଅତି ବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇବା ସହ ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଭାପତି ସଚିବ ଭାବେ ମଧ୍ୟ ସେ ରହିଥିଲେ। ତାଙ୍କର ବହୁ କବିତା ଗ୍ରନ୍ଥ ପ୍ରକାଶିତ ହୋଇ ତାଙ୍କୁ ଓଡ଼ିଆ ସାହିତ୍ୟରେ ଅମର କରି ରଖିପାରିଛି। ତାଙ୍କର ସାହିତ୍ୟ ଭିତରେ ଆମେ ଦେଖିବା ଯେ ସରୀସୃପ କବିତା ଗ୍ରନ୍ଥ ପାଇଁ ସେ 1969 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତେଣୁ ସରକାରଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିବା ଏ ବିନୋଦ ଚନ୍ଦ୍ର ନାୟକ ଟ୍ରଷ୍ଟ ମାଧ୍ୟମରେ ଏଠି ତାଙ୍କର ସ୍ମୃତିପୀଠ ତିଆରି ହେଉ, ତାଙ୍କର ସ୍ମୃତି ସଦନ ତିଆରି ହେଉ, ତାଙ୍କ ନାମରେ ମହାବିଦ୍ୟାଳୟ ନାମିତ ହେଉ ଏବଂ ତାଙ୍କର କାଳଜୟୀ କାବ୍ୟଗୁଡ଼ିକୁ ଯେମିତି ଆମେ ସୁଦୂର ପ୍ରସାରୀ କରିପାରିବା ସେହିଟା ଆମେ ପ୍ରୟାସ ଜାରି ରଖିବା ଉଚିତ। ଏଭଳି ମହାନ ସାରସ୍ୱତ ସାଧକ ଆମ କହଣରେ ଆଜି ନାହାନ୍ତି, ମାତ୍ର ତାଙ୍କ ରଚିତ କୃତି ଅନେକ ନୂଆ ଓ ପ୍ରତିଭାଶାଳୀ କବିଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଉଛି। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।